ପ୍ରଥମେ ଚଢ଼ାଉ କରି ବିପୁଳ ପରିମାଣରେ ଅପମିଶ୍ରିତ ସାମଗ୍ରୀ ଜବତ। ଆଉ ଏବେ ସେହି ଅପମିଶ୍ରିତ ପଦାର୍ଥଗୁଡ଼ିକୁ ଗାତ ଖୋଳି ପୋତି ନଷ୍ଟ କରିଦିଆଯାଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଶିଖରପୁରରେ, ଯେଉଁଠାରେ ବିଭିନ୍ନ ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଖଣ୍ଡ ଏବଂ ଜରି ପ୍ୟାକେଟିଂରେ ଥିବା ଏସବୁ ଜିନିଷ ତଥା ଏଥିରେ ବ୍ୟବହାର କରାଯାଉଥିବା ବିଭିନ୍ନ ପ୍ରକାରର ରଙ୍ଗକୁ ଗାତ ଭିତରେ ପକାଇ ପୋତି ଦିଆଯାଇଛି। ଆଉ ଏସବୁ କରାଯାଇଛି କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ। କଟକରେ ଗତ 3 ରୁ 3.5 ମାସ ଭିତରେ ପ୍ରାୟ 26 ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ଅପମିଶ୍ରିତ ମସଲା ସାମଗ୍ରୀ ସହ ସସ୍, ଘିଅ, ସିମେଣ୍ଟ ଆଦି କ୍ୱିଣ୍ଟାଲ କ୍ୱିଣ୍ଟାଲ ସାମଗ୍ରୀ ଜବତ କରିବା ସହ ଏହି କାରବାରରେ ଲିପ୍ତ ପ୍ରାୟ 28 ଜଣଙ୍କୁ ପୋଲିସ ଗିରଫ କରି ଜେଲକୁ ପଠାଇଛି। ଏସବୁ ସାମଗ୍ରୀ ବିଷ ସଦୃଶ ହୋଇଥିବା ବେଳେ ଏହାକୁ ନଷ୍ଟ କରିବା ପାଇଁ ଅନୁମତି ମାଗି କୋର୍ଟର ଦ୍ୱାରସ୍ଥ ହୋଇଥିଲା ପୋଲିସ। ଆଉ ପୋଲିସକୁ ଅନୁମତି ମିଳିବା ପରେ ଏସବୁକୁ ନଷ୍ଟ କରାଯାଇଛି। ତେବେ ସହରର ସମସ୍ତ ବ୍ୟବସାୟୀଙ୍କୁ ଅପମିଶ୍ରଣଠାରୁ ଦୂରେଇ ରହିବା ପାଇଁ ଚେତାବନୀ ଦେଇଛି, ନଚେତ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସ୍ପଷ୍ଟ କରିଛି କମିଶନରେଟ୍ ପୋଲିସ। ସେହି ଆଧାରରେ ମାନ୍ୟବର କୋର୍ଟରେ ଆମେ ପ୍ରେୟାର କରିଥିଲୁ ଯେ ଯେହେତୁ ଏଇଟା ମଣିଷର ଖାଦ୍ୟ ଉପଯୋଗୀ ଆଉ ନାହିଁ, ତେଣୁ ସେଗୁଡ଼ିକୁ ନଷ୍ଟ କରିବା ପାଇଁ ଅର୍ଡ଼ର ମିଳୁ, ଏବଂ ମାନ୍ୟବର କୋର୍ଟ ଆମର ରିପୋର୍ଟକୁ ତର୍ଜମା କରିକି ଅର୍ଡ଼ର ଦେଇଥିଲେ ଯେ ନାହିଁ ଏଗୁଡ଼ା ନଷ୍ଟ କରାଯିବା ପାଇଁ। ତେଣୁ ସେହି ଆଧାରରେ ଆଜି ଗୋଟେ ଖାଦ୍ୟ ପଦାର୍ଥ ଗୋଟେ ନଷ୍ଟ କରାହେଉଛି। ଏଠି ଅନୁମାନ 100 କ୍ୱିଣ୍ଟାଲ ଜିନିଷ, 80-100 କ୍ୱିଣ୍ଟାଲ ଜିନିଷଟି ଅଛି। ଆଉ ଆପଣମାନଙ୍କ ଦ୍ୱାରା ଆମେ ଯେଉଁ ଅସାଧୁ ବ୍ୟବସାୟୀ ଅଛନ୍ତି ତାଙ୍କୁ ଏଇଟା ସତର୍କ କରାଇ ଦେଉଛୁ ଯେ କମିଶନରେଟ୍ର ପୋଲିସର ଆଖି ସବୁବେଳେ ସେମାନଙ୍କ ଉପରେ ଅଛି। ସିପି ସାହେବ, ଡିସି ସାହେବଙ୍କର କଡ଼ା ନିର୍ଦ୍ଦେଶ ଅଛି ଯେ ଆମେମାନେ ଯେଉଁଠି ଅପମିଶ୍ରଣ ଖାଦ୍ୟ ପଦାର୍ଥର ସୁରାଗ ପାଇବୁ ସାଙ୍ଗେ ସାଙ୍ଗେ ତତ୍କ୍ଷଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଏବଂ ସେମାନେ ଅସାଧୁ ବ୍ୟବସାୟୀମାନେ ଏ ଯେଉଁ ପ୍ରକାର ଖାଦ୍ୟ ପଦାର୍ଥ ତିଆରି କରୁଛନ୍ତି ଏଥିରୁ ଓହରି ଯାଆନ୍ତୁ, ଅଦର ମାନେ ବିନା ସେମାନଙ୍କ ବିରୁଦ୍ଧରେ ଆମେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏହା ପୂର୍ବରୁ ମଧ୍ୟ ଜଗତପୁର, ଚୌଦ୍ୱାର ଆଦି ସ୍ଥାନରେ ବିପୁଳ ପରିମାଣରେ ଘିଅ, ମସଲା ସାମଗ୍ରୀକୁ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନଷ୍ଟ କରିଛି ପୋଲିସ। ତେବେ ସବୁ ଜିନିଷଗୁଡ଼ିକ ଚଢ଼ାଉ ପରେ ଜବତ କରାଯାଉଥିଲା, ଆଉ ସଙ୍ଗେ ସଙ୍ଗେ ସେସବୁକୁ ଟେଷ୍ଟିଂ ପାଇଁ ଲାବୋରେଟୋରୀକୁ ପଠାଯାଉଥିଲା। ସେଠାରୁ ମିଳିଥିବା ରିପୋର୍ଟ ଆଧାରରେ ଏସବୁ ଜବତ ହୋଇଥିବା ଜିନିଷଗୁଡ଼ିକ ଖାଦ୍ୟ ଭାବେ ଅନୁପଯୋଗୀ ବୋଲି ପ୍ରମାଣିତ ହୋଇଛି। ଶିଖରପୁରରେ 6 ସଂସ୍ଥାର ପ୍ରାୟ 100 କ୍ୱିଣ୍ଟାଲ ଜିନିଷ, ବିଶେଷ କରି ମସଲା ଜିନିଷକୁ ନଷ୍ଟ କରାଯାଇଛି ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। କଟକରେ ଆଉ ଅପମିଶ୍ରଣକାରୀ ବେପାରୀଙ୍କର ସ୍ଥାନ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। ଅପରପଟେ ଏହି 6 ସଂସ୍ଥା ମଧ୍ୟରୁ 5 କେବଳ ମାଲଗୋଦାମ ଅଞ୍ଚଳ ହୋଇଥିବା ବେଳେ ଗୋଟିଏ ଚାଉଳିଆଗଞ୍ଜ ଥାନା ଅଞ୍ଚଳ ରହିଛି। ତେଣୁ କୋର୍ଟଙ୍କ ଆଦେଶ ଅନୁସାରେ ଆସିଲା ପରେ ଆଜି ଆମେ ଗୋଟାଏ 2 ଫେଜ୍ ଅଲରେଡ଼ି ସରିସାରିଛି, ବର୍ତ୍ତମାନ ସେ ଥାର୍ଡ଼ ଫେଜ୍ ଏଇଟା ଆମର ଡେଷ୍ଟ୍ରକ୍ସନ୍ର। ଆଜି ରିପୋର୍ଟ ଏଇଟା ଖାଦ୍ୟ ଅନୁପଯୁକ୍ତ ଆସିଲା, ଏବଂ ଏଇଟା ଯେହେତୁ ଏଇଟା ଖାଦ୍ୟ ଅନୁପଯୁକ୍ତ ଆସିଲା ତେଣୁ ଏଇଟାକୁ ଆମେ କୋର୍ଟରେ ଏଇଟାକୁ ଯାଇଥିଲୁ ଯେ ଏଇଟାକୁ ନଷ୍ଟ କରିବା ପାଇଁ। ତେଣୁ ଆଗାମୀ ଦିନରେ ଏଇଟା ଆହୁରି ଜୋରଦାର ଜାରି ରହିବ, ଏବଂ ଆପଣଙ୍କ ଜରିଆରେ ମୁଁ ସୋସାଇଟି କହିବାକୁ ଚାହୁଁଛି ଯେ ଏଠାରେ କଟକରେ ମିନିମମ୍ ଏଇ ଯେଉଁ ଆଡଲ୍ଟ୍ରେଟେଡ଼୍ ଫୁଡ଼୍ ବେପାରୀମାନଙ୍କର ସ୍ଥାନ ନାହିଁ। ମାଲଗୋଦାମରୁ ଆମେ ଇନିସିଏଟ୍ କରିଥିଲୁ, ଯେତେବେଳେ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡର ବା ଅପମିଶ୍ରିତ କାରଖାନା ଠାବ ହୋଇଥିଲା ଆମେ ଆରମ୍ଭ କରିଥିଲୁ। ପାଖାପାଖି 7-8 କେସ୍ ଆମେ କରିଥିଲୁ। ଆମେ ସେଇ ଯେଉଁ ଏକାଥରେ 7-8 ୟୁନିଟ୍ କଲାପରେ ମାଲଗୋଦାମାନେ ସବୁବେଳେ ପାଇଁ ତୀକ୍ଷ୍ଣ ନଜର ରଖିଛୁ, କିନ୍ତୁ ସେମିତି ଆମ ଅପମିଶ୍ରିତ କୌଣସି ପ୍ରକାର ଜିନିଷ ଆମ ପାଖରେ ନଜରରେ ନାହିଁ। ଯେତେବେଳେ ବି ଆମ ପାଖରେ ନଜରରେ ପଡ଼ିବ ବା ଆମେ ଜାଣିବୁ, ପୁଣି ରେଡ୍ ହେବ, ପୁଣି ସେମାନଙ୍କୁ ମଧ୍ୟ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଟକ କମିଶନରେଟ୍ ପୋଲିସ ଏବଂ ସିଏମ୍ସି ଏହି ଅଭିଯାନକୁ ଆଗକୁ ମଧ୍ୟ ଜାରି ରଖିବ। ତେବେ ଆଗକୁ ମଧ୍ୟ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜବତ ହୋଇଥିବା ଅନ୍ୟାନ୍ୟ ଅପମିଶ୍ରିତ ଜିନିଷଗୁଡ଼ିକୁ ନଷ୍ଟ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବ ବୋଲି ସ୍ପଷ୍ଟ କରିଛି। କଟକ ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।